ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଆଜି ଫିଙ୍ଗର ଅଛି ତ ସେଥିପାଇଁ ବାହାରିକି ରେଡ଼ି ହେଇଗଲି ଯିବା ପାଇଁ। ରୋଡ଼ର ଭ୍ୟୁ ଭାଇ ଦେଖିପାରୁଥିବେ, ଖତରନାକ। ଦୁବାଇରେ ରୋଡ଼ ଗୁଡ଼ାକ କିନ୍ତୁ ଆକ୍ଚୁଆଲି ବହୁତ ମସ୍ତ। हाँ यार। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ଯେମିତି ମାନେ ଏଠିକି ଆସିଲା ମାନେ ଦୁବାଇରେ ଗୋଟେ ରୁଲ୍ ଅଛି, ତିନିଟା ଷ୍ଟେପ୍ ଆପଣଙ୍କୁ ପାର କରିବା ପାଇଁ ପଡ଼ିବ। ଫାର୍ଷ୍ଟ ହେଉଛି ମେଡ଼ିକାଲ କରିବା ପାଇଁ ପଡ଼ିବ, ଦେନ୍ ସେକେଣ୍ଡଲି ତୁମକୁ ଗୋଟେ ସେଫ୍ଟି କ୍ଲାସ୍ ନେବା ପାଇଁ ପଡ଼ିବ, ଆଣ୍ଡ ଥାର୍ଡ଼ଲି ତୁମକୁ ଫିଙ୍ଗର ଦେବା ପାଇଁ ପଡ଼ିବ। ଫିଙ୍ଗର ଦେବା ପାଇଁ ଏଇଥିପାଇଁ ପଡ଼ିବ because ତୁମକୁ ଏଠି ଗୋଟେ I D ବନେଇବା ପାଇଁ ପଡ଼ିବ, ଇମିରେଟ୍ସ I D. ଯେଉଁ ଇମିରେଟ୍ସ I D ଥ୍ରୋରେ ତୁମେ ଦୁବାଇରେ 2 ବର୍ଷ ତୁମର ଯାହା ବି ଏଗ୍ରିମେଣ୍ଟ ଥିବ, ଯାହା ବି ତୁମର କମ୍ପାନୀ ସହିତ ଟାଇଅପ୍ ଥିବ, ତୁମେ ସେତିକି ଦିନ ତୁମେ ଏଠି ଇଜିଲି ତୁମେ ଦିନ କାଟିପାରିବ, ଇଜିଲି ତୁମେ କେଉଁଠିକି ବି କେମିତି ବି ଯାଇକି ମାନେ ବୁଲିପାରିବ। ଆଇଡ଼ିର ମାନେଟା ହେଉଛି ସେଇଆ, ମାନେ ଗୋଟେ କାର୍ଡ଼ ଟାଇପ୍ର, ଏଟିଏମ୍ କାର୍ଡ଼ ଟାଇପ୍ର ଦେବେ I D. ମୋର I D ଆସିଲେ ମୁଁ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ଦେଖିପାରୁଥିବେ ଯେମିତି ରୋଡ଼ ସାଇଡ଼୍ରେ ମାନେ ଗୋଟେ ଭାଇ ଦେଖନ୍ତୁ, କାର୍ ଦେଖନ୍ତୁ, ଏଇଟା କ'ଣ ପୋର୍ସ। ଭାଇ ସାହାବ, ବହୁତ ଲୋକଙ୍କର ଡ୍ରିମ୍ କାର୍, ବଟ୍ ବହୁତ ଲୋକ ଖାଲି ଦେଖିକି ମନ ଶାନ୍ତି କରିଦିଅନ୍ତି। ଦେଖିପାରୁଥିବେ ଯେମିତି ଶୋଷ ବହୁତ ଲାଗୁଛି ଭାଇ। ଆମ ଇଣ୍ଡିଆ ହେଇଥିଲେ ତୁମେ ପାଣି ପିଇବାକୁ ମାନେ କେଉଁଠି ବା ଯେଉଁଠି ବା ସେଇଠି ପାଣି ପିଇପାରିବ, ବଟ୍ ଏଠି ଦୁବାଇରେ ଏଇ ଗୋଟେ ପ୍ରୋବ୍ଲେମ୍, ତୁମକୁ ଶୋଷ ଲାଗିବ ମାନେ ଯଦି ପକେଟରେ ପଇସା ନଥିବ ତୁମେ ପାଣି ପିଇ ପାରିବନି। ଆଜି ମୋ ପାଖରେ ପଇସା ଥିଲା, ବଟ୍ ମୁଁ କାଢ଼ିକି ରଖିଥିଲି ପର୍ସଟା ବି, ପର୍ସ ଆଣିବା ପାଇଁ ହିଁ ଭୁଲି ଯାଇଛି। ମାନେ ଜଲ୍ଦି ଜଲ୍ଦିରେ ସକାଳୁ ସକାଳୁ ଉଠିକିନା ପଳେଇ ଆସିଲି, ପର୍ସ ଆଣିବା ପାଇଁ ହିଁ ଭୁଲିଗଲି ମୁଁ। ଦେଖିପାରୁଥିବେ ଏଇ ଯେଉଁ ଡେଲିଭରି ବୟ ଡେଲିଭରି କାମ କରୁଛନ୍ତି, ମାନେ ଖାଇବା ହଉ ନହେଲେ ଗ୍ରୋସରୀ ହଉ, ଯେମିତି ଆମ ଇଣ୍ଡିଆରେ ଚାଲିଛି ସେମିତି ଏଠି ବି ଚାଲେ। ବହୁତ ପଇସା, ସେମାନେ ବହୁତ ପଇସା ଇନକମ୍ କରନ୍ତି। ମାନେ ଆମେ କମ୍ପାନୀରେ ଆସିକି ଯେତିକି ପଇସା ଇନକମ୍ ନ କରୁଛେ, ଡେଲିଭରି ବୟ ମାନେ ତାଠୁ ଡବଲ୍ ପଇସା ଇନକମ୍ କରୁଛନ୍ତି। ଆମର ତ ସାଲେରୀ ବହୁତ କମ୍, ବଟ୍ ସେମାନେ ମନ୍ଥଲି 80,000ରୁ 90,000 ପର୍ଯ୍ୟନ୍ତ କମେଇ ଦିଅନ୍ତି। ଏଠି ମୋର ଗୋଟେ ପିଲାଟେ ଦେଖା ହେଇଥିଲା, ଆମର ଛତିଶଗଡ଼ର ପିଲା ଗୋଟେ, କଥା ହେଉଥିଲି ତା ସହିତ, କହିଲା ବହୁତ କମେଇବା, ମାନେ ତୁମେ ଯେତେ କମେଇ ପାରିବ ଏଠି ଡେଲିଭରି ବୟ କାମରେ। ଦେଖିପାରୁଥିବେ ମାନେ ଏଇ ଜାଗାକୁ ହିଁ ଆସିଥିଲୁ ଆମେ ମେଡ଼ିକାଲ କରିବା ପାଇଁ। ଆଣ୍ଡ ସେଇ ଜାଗା ମାନେ ସେଇ ମେଡ଼ିକାଲ ପାଖରେ ଅଛି ଆମର ମାନେ ଏମିରେଟ୍ସ ଅଫିସ୍ ଅଛି, ଯେଉଁଠିକି ଆମର I D ବନାଯିବ। ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ। ଭୋକ ବି ଲାଗିଲାଣି, ଖାଇବା ପାଇଁ ବି ଇଚ୍ଛା ହେଉଛି, ବଟ୍ ପଇସା ଭୁଲିଗଲି, କ'ଣ କରିବି ସେଇଟା ଟେନସନ୍ ଲାଗୁଛି। ଆକ୍ଚୁଆଲି ୟାର ପର୍ସରେ ରଖିଥିଲି ପଇସା ଆଣିବା ପାଇଁ, ବଟ୍ ମୁଁ ମୋର ଏମିତି ବହୁତ ଟାଇମ୍ରେ ହୁଏ, ମୁଁ ପର୍ସ ଭୁଲିଯାଏ। ସେଥିପାଇଁ ସବୁବେଳେ ପକେଟ୍ରେ ରଖିକି ପର୍ସ, ମୁଁ ଘର ପାଖରେ ଯେତେବେଳେ ରୁହେ ପକେଟ୍ରେ ରଖେ ପର୍ସ। ଦେଖିପାରୁଥିବେ ଯେମିତି ଏସବୁ ସିନ୍, ଯେଉଁଟାକି ଏମିତି ସବୁ କିଛି ସିନ୍। ବାକି ଭାଇ, ଦୁବାଇ ଯଦି ଜବ୍ କରିବା ପାଇଁ ଆସିବ ତାହେଲେ ଆସ, ବହୁତ ଭଲ ଜବ୍ ପାଇଁ ଏଠି ବହୁତ ଫ୍ୟାସିଲିଟି। ଠିକ୍ ଅଛି, ତୁମେ ବହୁତ କମ୍ ଦିନରେ ବହୁତ କିଛି ଶିଖିପାରିବ ଆଣ୍ଡ ବହୁତ ମାନେ କ'ଣ ଉପରକୁ ଯାଇପାରିବ। Because ଇଣ୍ଡିଆରେ ତୁମର 7 ବର୍ଷ 8 ବର୍ଷର ଏକ୍ସପିରିଏନ୍ସ ଥିଲେ ବି ତୁମକୁ ସେଇ ପୋଜିସନ୍ ଆଣ୍ଡ ସେଇ ସାଲେରୀ ତୁମକୁ ମିଳିପାରେନି ଯେଉଁଟାକି ତୁମକୁ ସାଟିସ୍ଫାଇ ଲାଗିବ। ବଟ୍ ଏଠି ତୁମେ ଗୋଟେ ବର୍ଷ 2 ବର୍ଷର ଏକ୍ସପିରିଏନ୍ସ ନେଇକି ତୁମେ ଡେଫିନେଟଲି ତୁମେ ହାୟର ଲେବୁଲ୍ର ଟିକେ ତୁମ ପୋଜିସନ୍କୁ ତୁମେ ଚେଞ୍ଜ କରିପାରିବ ଆଣ୍ଡ ତୁମେ ସାଲେରୀ ବି, ଭଲ ସାଲେରୀ ବି ଗେନ୍ କରିପାରିବ। ଦୁବାଇରେ ହେଇଛି ଏଇଟା ହେଉଛି ଗୋଟେ ବେନିଫିଟ୍। ତୁମେ ଯଦି ଦୁବାଇକୁ ଗୋଟେ ବର୍ଷ 2 ବର୍ଷ ଟିକେ ପରିଶ୍ରମ କରିକି ଦୁବାଇରେ ତୁମେ ଜବ୍ କରିଦେଲ ନା, ଦେନ୍ ତୁମ ଲାଇଫ୍ ଚେଞ୍ଜ ହେଇଯିବ। It's ମତଲବ କ'ଣ ମାନେ ମୁଁ ଜିନିଷଟାକୁ ଏକ୍ସପିରିଏନ୍ସ କରିନାହିଁ, ସେଇଟାକୁ ମୁଁ ଏକ୍ସପିରିଏନ୍ସ କରିବା ପାଇଁ ହିଁ ଏଠି କେବଳ ଆସିଛି। ଦୁବାଇ ଆସିବାର ମୋର ମେନ୍ ରିଜନ୍ ହେଉଛି ସେଇଆ କି ଭାଇ ଏକ୍ସପିରିଏନ୍ସ। ଏଠି 2 ବର୍ଷର ଏକ୍ସପିରିଏନ୍ସ କଲା ପରେ ଡେଫିନେଟଲି ମୋତେ ଏଇ ଦୁବାଇ ଭିତରେ ହିଁ ମୋତେ ଭଲ ପୋଜିସନ୍ ମିଳିଯିବ। ଆଉ ଦୁବାଇରେ କ'ଣ ମାନେ ଇଂଲିଶ ଟିକେ ଆସିବା ଦରକାର ଆଣ୍ଡ କାମର ଏକ୍ସପିରିଏନ୍ସ ଟିକେ ନଲେଜ୍ ଥିବା ବି ଦରକାର। ତ ଯଦି ନଲେଜ୍ ଆଉ ଇଂଲିଶ ଏଇ ଦୁଇଟା ତୁମ ପାଖରେ ଥିବ ଆଣ୍ଡ ଏକ୍ସପିରିଏନ୍ସ କରିଦେଲ ଏଠି, ଦେନ୍ ଭାଇ ପଇସା ଇନକମ୍ କରିବାକୁ ତୁମକୁ କେହି ଅଟକେଇ ପାରିବେନି। ମାସକୁ 60,000, 70,000 ଆରାମସେ ତୁମେ କମେଇବ। ଆଣ୍ଡ ଯେଉଁମାନେ ଦେଖିପାରୁଥିବେ ଯେମିତି, ଏଇଟା ହେଉଛି ଗୋଟେ ବସ୍ ଷ୍ଟାଣ୍ଡ। ବାହାରେ ଖରା ବହୁତ ହେଉଛି, ବସ୍ ଷ୍ଟାଣ୍ଡ ଭିତରେ ଏସି ଚାଲୁଥିବ। ଚାଲନ୍ତୁ ଯିବା, ବସିବା ବସ୍ ଷ୍ଟାଣ୍ଡ ଭିତରେ, କାହିଁକିନା ଆମର ଏଠି ଟାଇମିଂ ସବୁ ଅଛି, ମାନେ ଫିଙ୍ଗର ଦେବା ପାଇଁ ଟାଇମିଂ ଅଛି। ମୋର ଟାଇମିଂ ଅଛି 1:30ରେ। ଏବେ ଜଷ୍ଟ ହେଇଛି 10:45। ତ ଆମକୁ ସକାଳୁ ସକାଳୁ ଗାଡ଼ି ଆଣିକି ମାନେ ଛାଡ଼ି ଦେଇକି ପଳେଇଛି। କ'ଣ ପାଇଁ ନା ଗୋଟେ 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 ପିଲାର ଥିଲା 8:30ରେ ଟାଇମ୍, ଗୋଟେ ପିଲାର ଥିଲା 11:30ରେ ଟାଇମ୍, ତାପରେ ମୋର ଅଛି 1:30 ବେଳେ ଟାଇମ୍। ତେମିତି ସବୁ ଟାଇମ୍ ଅଲଗା ଅଲଗା ନା, ସେଥିପାଇଁ ସକାଳୁ ଆଣିକି ଗାଡ଼ି ଆମକୁ ଏଠି ଛାଡ଼ି ଦେଇକି ପଳେଇଛି। ଦେଖିପାରୁଥିବେ କେମିତି ଭ୍ୟୁ, ମାନେ ଗାଡ଼ି ଏଠି ବହୁତ ଫାଷ୍ଟ ଚାଲେ, ବହୁତ ସ୍ପିଡ଼, କାହିଁକିନା ଏଠି ଟ୍ରାଫିକ୍ ସିଷ୍ଟମ୍ ଏମିତି କରିଛି। ଦେଖନ୍ତୁ, ଏଇଟା ହେଉଛି ମୋର ଆଇଡି, ମାନେ ଫିଙ୍ଗର ସରିଗଲା। ଆଇଡ଼ିର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଇଛନ୍ତି, ବଟ୍ ଆଇଡି ଆସିନାହିଁ ଏଯାଏଁ ମୋ ହାତକୁ। ମାନେ ଆଇଡି ଗୋଟେ ଆସିବ, ଯେଉଁଟାକି କମ୍ପାନୀ ପାଖକୁ ଆସିବ। ଏଇଟା ହେଉଛି ମୋ ମେଡ଼ିକାଲ ରିପୋର୍ଟ, ଯେଉଁଟାକି ଲେଖିଛି ପୁରା ଫିଟ୍, ସବୁ ଠିକ୍ ଆଉ ହେଲ୍ଦି ପିଲାଟା, ଆଉ ମୋର କ'ଣ ହେବ ଯେ। ବାକି ଆଇଡି ଆସିବ, ମାନେ କମ୍ପାନୀକୁ ଆସିବ କୁରିୟର୍ ହେଇକି, କମ୍ପାନୀ ମୋତେ ଦେଇଦେବ। ମାନେ ଆଇଡି ଗୋଟେ ଏଟିଏମ୍ କାର୍ଡ଼ ଭିତରେ ଆସିବ, ଏଟିଏମ୍ କାର୍ଡ଼ ଭଳିଆ ଆସିବ। ଦେଖନ୍ତୁ ଦେଖନ୍ତୁ, ଛୋଟ ଛୋଟ ପିଲା ଗୁଡ଼ା ତିନିଟା, ମାନେ ଏଠି ଆସିଥିଲୁ ପାଣି ପିଇବା ପାଇଁ, ପୁଣି ଉପରକୁ ଆସିଥିଲୁ। ଦେଖନ୍ତୁ, ଛୋଟ ପିଲା ଗୁଡ଼ାକ କେମିତି ଖେଳୁଛନ୍ତି ଏଠି। ବାକି କ'ଣ ଏଇସବୁ ଜିନିଷ, ଗାଡ଼ି, ଦୁବାଇରେ ଖାଲି ଗାଡ଼ି ହିଁ ଦେଖିବେ। ତେଣୁ ଦୁବାଇରେ ବାଇକ୍ ଦେଖିବା ପାଇଁ ସ୍ୱପ୍ନ। ବାଇକ୍ ବହୁତ ବହୁତ ରେୟାର। ବାସ୍, ବାଇକ୍ ଖାଲି ୟୁଜ୍ ହେଉଛି ଯେଉଁ ଡେଲିଭରି ବୟ ମାନେ ଯେଉଁ କାମ କରୁଛନ୍ତି, ଡେଲିଭରି କାମ କରୁଛନ୍ତି, ସେଇମାନେ ହିଁ କେବଳ ବାଇକ୍ ୟୁଜ୍ କରୁଛନ୍ତି। ଅଦରୱାଇଜ୍ ଏଠି ବାଇକ୍ ୟୁଜ୍ ବହୁତ କମ୍, because car ତ ଏଠି ଭାଇ ସମସ୍ତେ କାର୍ ହିଁ ୟୁଜ୍ କରୁଛନ୍ତି। ଆଣ୍ଡ ଗୋଟେ ଜିନିଷ ଭାଇ ବିଲିଭ୍ କରିପାରିବେନି, ମୁଁ ଏଠି ଆସିଲା ପରେ ଜାଣିଲି, ତୁମକୁ ଏଠି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି 30,000, 40,000 ଟଙ୍କାର ପୁରା ମାନେ ବଢ଼ିଆ ବଢ଼ିଆ କଣ୍ଡିସନ୍ର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳିଯିବ, because ଏଠି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେହି ୟୁଜ୍ ହିଁ କରନ୍ତିନି, because ଏଠି ମାନେ ଟ୍ୟାକ୍ସ ଫ୍ରି କଣ୍ଟ୍ରିଟା ନା, ତ ଏଠି ସବୁ ନୂଆ ଗାଡ଼ି ହିଁ ପ୍ରିଫର୍ କରନ୍ତି କିଣିବା ପାଇଁ। ଦେଖିପାରୁଥିବେ ଆରବ ଏକ୍ସପ୍ରେସ୍, ମାନେ ଏଇଠି ହିଁ କାର୍ଡ଼ ବନାଯାଏ ଆମର, ଏଇଠି ହିଁ ଯାଇ ତା ଭିତରେ ହିଁ ଫିଙ୍ଗର ହେଉଥିଲା। ତା ଭିତରେ ଭିଡ଼ିଓ କରିବାର ଏଲାଉ ନଥିଲା। ଆମ ସାଙ୍ଗ ଗୋଟେ ଭିଡ଼ିଓ କରୁଥିଲା, ତା ମୋବାଇଲ୍ ଛଡ଼େଇ ନେଲେ। ଛଡ଼େଇ ନେଇକି ଭାଇ ସବୁ ଭିଡ଼ିଓ ଡିଲିଟ୍ କଲେ। କହିଲେ ଫାଇନ୍ ଫାଇନ୍ ପଡ଼ିଯିବ ଭାଇ, ସେ ଭୁଲ କରିବନି। ସେଥିପାଇଁ ମୁଁ ଭିତରେ ତ ଭିଡ଼ିଓ ବନେଇ ନାହିଁ। ବାକି ଦେଖିପାରୁଥିବେ ବାହାରର ଦୃଶ୍ୟ ସବୁ ଏମିତି, ଖାଲି ଗାଡ଼ି ଏଠି। ଏଣୁ ତୁମେ କ'ଣ କ'ଣ ଗାଡ଼ି ଦେଖିବ ଭାଇ, ଯେଉଁ ଯେଉଁ ଗାଡ଼ି ମୁଁ କେବେ ଦେଖି ବି ନଥିଲି। ଏଇ ମାନେ ହଁ, ଇଣ୍ଡିଆରେ କ'ଣ ରୋଲ୍ସ ରଏସ୍, ମୋର ଲାଇଫ୍ରେ କେବେ ମୁଁ ମାନେ ଖାଲି ମୁଭିରେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି ରୋଲ୍ସ ରଏସ୍ ଆସି, ରୋଲ୍ସ ରଏସ୍, ପୋର୍ସ ଯେଉଁ ଦେଖେଇଲି ତୁମକୁ, ପୋର୍ସ, ହଁ, ଲେମ୍ବରଗିନି, ରୋଲ୍ସ ରଏସ୍, ବହୁତ ସାରା ଗାଡ଼ି ଯେଉଁଟାକି ମାନେ ମୁଁ କେବେ ଦେଖି ବି ନଥିଲି। ତ ସାଙ୍ଗମାନେ, ଆମର ଏବେ ସବୁ ସରିଲା, ଏବେ ଯିବା। ଦେଖିପାରୁଥିବେ, ଇଏ ହେଉଛି ଡ୍ରାଇଭର ଯେଉଁ ଆସୁଛି, ମାନେ ଆମକୁ ଛାଡ଼ିବା ପାଇଁ ଗୋଟେ ଡ୍ରାଇଭର ଆସିଲା, ପୁଣି ନେବା ପାଇଁ ଆଉ ଗୋଟେ ଡ୍ରାଇଭର ଆସୁଛି। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।